ଡିମାଣ୍ଡ ଅନ୍ଲାଇନ୍ ଏକ୍ଜାମ୍ ବୟକଟ୍ ଅଫ୍ଲାଇନ୍ ଏକ୍ଜାମ୍ ଏଭଳି କିଛି ନାରା ଦେଇ ଖଲ୍ଲିକୋଟ କଲେଜ ସାମ୍ନାରେ ବ୍ରହ୍ମପୁର ଖଲ୍ଲିକୋଟ କଲେଜ ସାମ୍ନାରେ ଛାତ୍ରଛାତ୍ରୀମାନେ ଧରଣା ବସିଛନ୍ତି। ସେମାନଙ୍କ ଅଭିଯୋଗ ହେଲା ଯେଭଳି ଭାବେ ଅଫ୍ଲାଇନ୍ ଏକ୍ଜାମ୍ କରାଯାଇଛି ସେ ଅଫ୍ଲାଇନ୍ ଏକ୍ଜାମ୍କୁ ବାତିଲ କରାଯାଉ ଆଉ ଅନ୍ଲାଇନ୍ ଏକ୍ଜାମ୍ କରାଯାଉ, କାହିଁକି ନା ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେଭଳି ଭାବେ ଖଲ୍ଲିକୋଟ କଲେଜ ରହିଛି ବ୍ରହ୍ମପୁରର ତା ସମ୍ମୁଖରେ ଧାରଣା କେମିତି ଛାତ୍ର ବାଣ୍ଟିମାନେ ବସିଛନ୍ତି। ସେମାନେ ଯେଭଳି ଅଭିଯୋଗ ରହିଛି ଅଫ୍ଲାଇନ୍ ଏକ୍ଜାମ୍କୁ ବାତିଲ କରାଯାଉ ଅନ୍ଲାଇନ୍, ତ କ'ଣ ରହିଛି ତାଙ୍କମାନଙ୍କର ଅଭିଯୋଗ, ସେମାନଙ୍କର ପ୍ରତିଜ୍ଞା ନେବାକୁ ଚେଷ୍ଟା କରିବା। କ'ଣ ପାଇଁ ଆଜି ଧାରଣା ବସିଛନ୍ତି ଭାଇ? କ'ଣ ଆମ ହେଉଛି ଏଠାରୁ ଷ୍ଟୁଡେଣ୍ଟ ମୁଁ, ଆମେ ଯେଉଁ ଅଫ୍ଲାଇନ୍ ଏକ୍ଜାମ୍ ଦେଇଥିଲୁ ଏବେ ରିସେଣ୍ଟଲି, ତ ସେଠି ପ୍ରୋବ୍ଲେମ୍ କ'ଣ ହେଇଥିଲା, ଟୋଟାଲି ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନଥିଲା କି ଆମ ଭିତରେ କି ସାନିଟାଇଜର୍ କରାହେଉନଥିଲା, ଯାହାଫଳରେ ଆମେ କ'ଣ ହେଲା କି ପାଖାପାଖି ଏକ୍ଜାମ୍ରେ ବସିଥିଲୁ ତ କାହାକୁ ଥଣ୍ଡା ଜ୍ୱର ବହୁଥିଲା, ଆମକୁ ସେ ଜିନିଷ ବି ଜଣାନାହିଁ। ତ ଆମେ ଚାହୁଁଛୁ କି ସେଇଟା ଅନ୍ଲାଇନ୍ ଏକ୍ଜାମ୍ ହଉ, ଅଫ୍ଲାଇନ୍ ଏକ୍ଜାମ୍ ନ ହଉ, ଯେଉଁଦ୍ୱାରା ଏ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ ଆଉ ଆମକୁ କିଛି ଏଫେକ୍ଟ ହେବନି। ଯଦି ଏବେ ଏଇଠି ଆସୁଛୁ ଗହଳି ଦ୍ୱାରା ଏଫେକ୍ଟ ହେବ ଆଉ ଆମ ଫ୍ୟାମିଲି ମଧ୍ୟ ଇନଫେକ୍ସନ୍ ହେବ, ତ ଆମେ ସେ ଜିନିଷ ଚାହୁଁନୁ କେବେ ହେଲେ ବି। ତ ଆମେ ଚାହୁଁଛୁ କି ଆମର ଅନ୍ଲାଇନ୍ ଏକ୍ଜାମ୍, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍କୁ ଆମେ ଦେଇଥିଲୁ ଆପ୍ଲିକେସନ୍, ତ ମ୍ୟାଡ଼ାମ୍ ସେ ଜିନିଷକୁ ନେଇ କିଛି କହିନଥିଲେ, ଆମକୁ କହିଲେ UGC ପାଖକୁ ଯାଆନ୍ତୁ, ତ ଆମେ UGC ପାଖକୁ ଯାଇପାରିବୁନି, ସେ ଜିନିଷ କେବେ ସମ୍ଭବ ନାହିଁ। ତ ଆମେ ଚାହୁଁଛୁ କି ଅନ୍ଲାଇନ୍ ଏକ୍ଜାମ୍ ହଉ। କ'ଣ କହିବେ ଆଜ୍ଞା, କ'ଣ ଦେଖୁଛନ୍ତି ଅନ୍ଲାଇନ୍ ଅଫ୍ଲାଇନ୍ ଏ ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି? ଅନ୍ଲାଇନ୍ ଏକ୍ଜାମ୍ କ'ଣ କରିବା ଦ୍ୱାରା କ'ଣ ହେବ, ଅଫ୍ଲାଇନ୍ ଅନ୍ଲାଇନ୍ ଏକ୍ଜାମ୍ କଲେ ଆମର ମାନେ କ'ଣ କରୋନାଠୁ ଟିକେ ମୁକ୍ତି ମିଳିବ, ଆମେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ, ଏକ୍ଜାମ୍ ଆମର ମାନେ କୋର୍ସ ବି ଠିକ୍ସେ କମ୍ପ୍ଲିଟ୍ ହେଇନି ଆମର, ସୋ ଆମର ଦାବି ଅଛି କି ଅନ୍ଲାଇନ୍ ଏକ୍ଜାମ୍ ହଉ। ହଁ, ଆମ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଆମେ ଏଇଥିପାଇଁ ଅଭିଯୋଗ କରୁଛୁ କି ଆମର ଦୁଇଟା ରିଜନ୍ ଅଛି, ଗୋଟେ ହେଉଛି ଅନ୍ଲାଇନ୍ ଏକ୍ଜାମ୍ କରନ୍ତୁ, ଦେନ୍ ଆମର ଫାର୍ଷ୍ଟ ସେମିଷ୍ଟର ମାର୍କ ବେସିସ୍ରେ ସେକେଣ୍ଡ ସେମିଷ୍ଟର ରେଜଲ୍ଟ ଦିଆହେଇଛି, ଯେଉଁଥିପାଇଁ ଆମେ ବିଲକୁଲ ବି ଖୁସି ନାହୁଁ। ଫାର୍ଷ୍ଟ ସେମିଷ୍ଟର ଯାହାର ବି ବ୍ୟାକ୍ ଲାଗିଛି ସେକେଣ୍ଡ ସେମିଷ୍ଟର ତାକୁ ବ୍ୟାକ୍ ଲଗାଇଛନ୍ତି, ତାଙ୍କର କୌଣସି ରାଇଟ୍ସ ନାହିଁ କି ତାଙ୍କର ଫାର୍ଷ୍ଟ ସେମିଷ୍ଟର ବ୍ୟାକ୍ ଲାଗିଥିବା ପିଲାମାନଙ୍କର ସେକେଣ୍ଡ ସେମ୍ ବି ସେମାନେ ବ୍ୟାକ୍ ଲଗାଇବେ। ଦେନ୍ କୋଭିଡ୍ କେସ୍ ଏତେ ବଢି ବଢି ଚାଲିଛି, ଗଭର୍ଣ୍ଣମେଣ୍ଟ ବି ସେଇଟା ଜାଣିକି ଯଦି ଅଫ୍ଲାଇନ୍ ଏକ୍ଜାମ୍ କରିବେ ତ ଆମେ କେହି ଆସିବୁନି, ୱି ୱାଣ୍ଟ ଅନ୍ଲାଇନ୍ ଏକ୍ଜାମ୍। ଖଲ୍ଲିକୋଟ କଲେଜର ସମସ୍ତ ଛାତ୍ରଛାତ୍ରୀ ଆମେ ଅନ୍ଲାଇନ୍ ଏକ୍ଜାମ୍ ପାଇଁ ଦାବି କରୁଛୁ, ଅନ୍ଲାଇନ୍ ହିଁ ଏକ୍ଜାମ୍ ଦେବୁ ଆମେ। ଯଦି କରୋନା ସମୟରେ ସରକାରଙ୍କ ପଦକ୍ଷେପ ରହିଲା ଯେ ଅନ୍ଲାଇନ୍ ପାଠ ପଢ଼ା ହେବ ବର୍ତ୍ତମାନ, ଆମେ ଜାଣିନୁ ସାର୍ ଆଜ୍ଞା, ଅନ୍ଲାଇନ୍ ଏକ୍ଜାମ୍ରେ ଅନ୍ଲାଇନ୍ ଏକ୍ଜାମ୍ କାହିଁକି କରାହେଉଛି ହେଲେ, କାହିଁ ହେଲେ ଅଫ୍ଲାଇନ୍ ଏକ୍ଜାମ୍ରେ ବହୁତ ଜଣଙ୍କୁ କରୋନା ପଜିଟିଭ୍ ହେଉଛି, କାହିଁ ହେଲେ ଆମେ ତା ବିଷୟରେ କିଛି ଜାଣିନୁ, ଯଦି ତାହିଁରେ ବି ଆମେ କରୋନା ପଜିଟିଭ୍ ଏକ୍ଜାମ୍ରେ ଆମକୁ ଯଦି କରୋନା ହେଇଗଲା ତ ଆମେ ଏକ୍ଜାମ୍ ଦେବା କ'ଣ, ଅନ୍ଲାଇନ୍ ଏକ୍ଜାମ୍ ତ ଚାହୁଁଛୁ ସେଥିପାଇଁ ଆଗ ପରା ଶୁଣିତ ଛାତ୍ରଛାତ୍ରୀମାନଙ୍କର ସେମାନେ କହିବାର ଅଭିଯୋଗ ରହିଲା ଯେ ଯେଉଁଭଳି ଭାବେ ଅଫ୍ଲାଇନ୍ ଏକ୍ଜାମ୍ କରିବା ଦ୍ୱାରା ଯେଉଁଭଳି ଭାବେ ସୋସିଆଲ୍ ଡିଷ୍ଟାନ୍ସ ରହିବନି, କରୋନା ଯେଉଁଭଳି ଭାବେ ଦ୍ୱିତୀୟ ଲହରୀ ଖେଳୁଛି ତାକୁ ରହିକରି ସୋସିଆଲ୍ ଡିଷ୍ଟାନ୍ସ ରହିବନି, ସେମାନେ ପରିବାର ବି ରହିବେ ସଂକ୍ରମଣ ହେବେ ବୋଲି ସେମାନଙ୍କର ଅଭିଯୋଗ ରହିଲା। ତେଣୁ ସେମାନଙ୍କର ଅଭିଯୋଗ ରହିଲା ଯେ ଅଫ୍ଲାଇନ୍ ଏକ୍ଜାମ୍କୁ ବାତିଲ କରାଯାଉ, ଅନ୍ଲାଇନ୍ ଏକ୍ଜାମ୍ କରାଯାଉ, ଯାହାଦ୍ୱାରା ସେମାନଙ୍କ ଭିତରେ ସାମାଜିକ ଦୂରତା ରହିବ ଆଉ ସେମାନେ ସୁରୁଖୁରୁରେ ଏକ୍ଜାମ୍ ଦେଇପାରିବେ। ବ୍ରହ୍ମପୁର ଖଲ୍ଲିକୋଟ କଲେଜ ପରିସରରୁ କ୍ୟାମେରା ପର୍ସନ୍ ଗୌଶଙ୍କର ମିଶ୍ରଙ୍କ ସହିତ ସେମାନଙ୍କ ରିପୋର୍ଟ ଭାଗ୍ୟପ୍ରଭା ନ୍ୟୁଜ୍।